ମୋର ଏଇ ସୁନ୍ଦର ଧଳା ଡବଲ ପାଖୁଡ଼ିଆ ଚାନ୍ଦିନୀକୁ ଆପଣ ମୋର ଫୁଲ ତୋଡ଼ା ଭିଡ଼ିଓରେ ଦେଖିଥିବେ। ଏହାର ସ୍ମେଲ୍ ନା ବହୁତ ସୁନ୍ଦର। ଆଉ ଏବେ ଦେଖିଲେ ଏ ଗଛର ହାଲତ କ'ଣ ହେଇଛି। ଫୁଲ ତ ଛାଡ଼ନ୍ତୁ, ପତ୍ର ମଧ୍ୟ ସହି ସଲାମତ ନାହିଁ। ଏବେ ଏ ଗଛଟାକୁ ଦେଖିକି ମୋ ମନରେ କେବଳ ଗୋଟିଏ ପ୍ରଶ୍ନ, ଏଠି ଗଛ ଥିଲା ନା କେହି ସାଲାଡ଼ କରୁଥିଲା? ଟିକେ ପତ୍ର ଗୁଡ଼ାକୁ ଲକ୍ଷ୍ୟ କଲେ, କୋଉ ପତ୍ର ଖଣ୍ଡିଆ, କୋଉ ପତ୍ରରେ କଣା ହେଇଯାଇଛି। କେମିତି ହେଲା? ଚାଲନ୍ତୁ ମିଶିକି ଚୋରକୁ ଧରିବା। ପତ୍ର ତଳେ, ଡାଳ ଭିତରେ ସବୁଆଡ଼େ ତ ଖୋଜିଲିଣି, କାହିଁ କିଛି ତ ମିଳୁନାହିଁ। ଆରେ ବାପରେ, ଏଇ ମୋଟା ସୋଟା ସବୁଜ କ୍ୟାଟରପିଲର ମହାଶୟ। ଇଏ ହଉଛି ଟାଇଗର ସ୍ୱାଲୋଟେଲ୍ ବଟରଫ୍ଲାଏର କ୍ୟାଟରପିଲର। ଟିକେ ତାର ଆଖି ଗୁଡ଼ାକୁ ଦେଖିଲେ ପୁରା ଡ୍ରାଗନର ଆଖି ପରିକା ଲାଗୁନାହିଁ? 3ରୁ 4 ଦିନ ପୂର୍ବରୁ ଗୋଟେ ସୁନ୍ଦର ବଟରଫ୍ଲାଇଟେ ମୋ ବଗିଚାରେ ବୁଲୁଥିଲା। ମୁଁ ଭାବିଲି ତାର ଗୋଟେ ଭିଡ଼ିଓ ନେଇଯିବା। ଏବେ ଜାଣିବାକୁ ପାଇଲି, ଇଏ ହଉଛି ସେ ସ୍ୱାଲୋଟେଲ୍ କ୍ୟାଟରପିଲରର ମଦର। ଯଦି ଏହାକୁ ମୁଁ ଆଜି ନ ଧରେ, କାଲି ଯାଇ ଗୋଟେ ହେଲେ ପତ୍ର ରହିବ ନାହିଁ ମୋର ଏ ଗଛରେ। ତେବେ ଗୋଟେ କାଠି ସାହାଯ୍ୟରେ ମୁଁ ଆଜି ଏହାକୁ ବାହାର କରିଦେବି। କିନ୍ତୁ ଦେଖିଲେ, ଜମା ବାହାରୁ ନାହିଁ। ତା କେତେ ଶକ୍ତରେ ସେ ଗଛଟାକୁ ଧରିକି ରଖିଛି। ଲାଗୁଛି ଫ୍ରି ଖାଦ୍ୟ ଖାଇକି ତାକୁ ଆଉ ଯିବା ପାଇଁ ମନ ହଉନାହିଁ। ହେଲେ ମୁଁ କ'ଣ ତାକୁ ଛାଡ଼ିବି? ଗଛରୁ ସିନା ତାକୁ ମୁଁ କାଢ଼ିଦେଲି, କିନ୍ତୁ ମୁଁ ତାକୁ ମାରି ନଥିଲି। କାହିଁକି ନା ଏ ଛୋଟ ଜୀବଟା ମଧ୍ୟ ପ୍ରକୃତିର ଗୋଟିଏ ଅଂଶ। ତେଣୁ ମାରିବା ପରିବର୍ତ୍ତେ ଗଛଠାରୁ ହଟାଇ ଅନ୍ୟ ସୁରକ୍ଷିତ ସ୍ଥାନରେ ଛାଡ଼ିଦେବାଟା ଭଲ। ତେବେ ଆଜି ଜଣାପଡ଼ିଲା, ମୋ ଚାନ୍ଦିନୀ ଗଛକୁ ବାହାରୁ କେହି ନଷ୍ଟ କରୁନାହାନ୍ତି, ବରଂ ଶତ୍ରୁ ତ ନିଜେ ମୋ ଗଛ ଉପରେ ବସିଛି। ଆଉ ସବୁଠାରୁ ମଜା କଥା କ'ଣ ଜାଣିଛନ୍ତି? ମୁଁ ଗଛକୁ ପାଣି ଦଉଛି, ସାର ଦଉଛି, ଯତ୍ନ ମଧ୍ୟ ନେଉଛି, ଆଉ ଏଇ ମହାଶୟ ଆସି କହୁଛନ୍ତି, "ଧନ୍ୟବାଦ, ଖାଦ୍ୟ ବହୁତ ଭଲ ଥିଲା।" ତେବେ ଆପଣଙ୍କ ବଗିଚାରେ ବି ଏମିତି ପତ୍ର ଚୋର କେବେ ଧରା ପଡ଼ିଛି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। Thank you, happy gardening.